ଦାବିରେ ହେବ କି ବୁଲଡୋଜର ବାବାଙ୍କ ଜିତ୍? ଫସର ଫାଟିଲା କି ଅଖିଳେଶଙ୍କ ଅଡ ଯାଦବ ଓବିସି ଭୋଟ ହାତେଇବାର ବଡ ଯୋଜନା? ୟୁପିରେ 5 ବର୍ଷର ହାରଜିତ ପାଳିରେ ରୋକ ଲଗେଇବ କି ମୋଦି ଯୋଗୀଙ୍କ ଯୋଡ଼ି? ପଞ୍ଜାବରେ ଆସିବ କି ଝାଡୁ? ଆପ୍ ଆସିଲେ କେତେ ସୁରକ୍ଷିତ ସୀମା? କିଏ ନ୍ୟାୟ ଦେବ ବେଜ୍ଜତିର ସାମ୍ନା କରିଥିବା ମୋ ସରକାରର ମାଲିକଙ୍କୁ? ଡେଲାଙ୍କ ତହସିଲଦାରଙ୍କ ବିରୁଦ୍ଧରେ କାହିଁକି ହେଉନାହିଁ ଆକ୍ସନ? ମହିଳାଙ୍କ ଉପରେ ଆକ୍ରମଣରେ ଓଡ଼ିଶା 1 ନମ୍ବର। ମହିଳା ଦିବସରେ ମହିଳାଙ୍କ ସୁରକ୍ଷା ଚିନ୍ତା। ଆ ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ମୋ ସହିତ ଆଜି ସନ୍ଧ୍ୟା 7ଟାରେ 7 PM ପ୍ରାଇମ ଓଡ଼ିଶାରେ।